ପିଲାମାନେ, ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ତୁମେମାନେ ଭଲ ଭାବରେ ଦେଖି ବୁଝିଥିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 4.1 ଆରମ୍ଭ କରିବା। ଏଥିରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନରୁ ମୁଁ ଏଠାରେ କିଛି କିଛି କରି ବୁଝାଇ ଦେଉଛି। ଅବଶିଷ୍ଟ ପ୍ରଶ୍ନଗୁଡ଼ିକୁ ତୁମେମାନେ ନିଜେ ଏହି ଧାରାରେ ସମାଧାନ କରି ଅଭ୍ୟାସ କରିବ। ପ୍ରଶ୍ନ ନମ୍ବର 1, 9 to the power 3 O 5 to the power 4 ଘାତରାଶିମାନଙ୍କର ମାନ ସ୍ଥିର କର। କୌଣସି ଘାତ ରାଶିର ମାନ ନିର୍ଣ୍ଣୟ କରିବାକୁ ହେଲେ ତାହାର ଆଧାରକୁ ଘାତ ଯେତେ ଥାଏ ସେତେ ଥର ଗୁଣନ କରି ମାନ ନିର୍ଣ୍ଣୟ କରାଯାଇଥାଏ। ଏଠାରେ 9ର ଘାତ 3 ହୋଇଥିବାରୁ ଆଧାର 9କୁ ତିନି ଥର ଗୁଣନ କଲେ 9 ଗୁଣନ 9 ଗୁଣନ 9 ସମାନ 9 ନୂଆ 81 ଗୁଣନ 9 ସମାନ 729 ହେବ। ସେହିପରି 5ର ଘାତ 4 ହୋଇଥିବାରୁ 5କୁ ଚାରି ଥର ଗୁଣନ କଲେ 5 ଗୁଣନ 5 ଗୁଣନ 5 ଗୁଣନ 5 ସମାନ 625 ହେବ। ପ୍ରଶ୍ନ ନମ୍ବର 2, 512 ଓ 343କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ପ୍ରଥମେ 512ର ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ଗୁଣନୀୟକ ନିର୍ଣ୍ଣୟ କରିବା। ଏହାର ଏକକ ଅଙ୍କ 2 ହୋଇଥିବାରୁ ଏହା 2 ଦ୍ୱାରା ଭାଗ କଲେ ହେବ 256। 256କୁ 2 ଦ୍ୱାରା ଭାଗ କଲେ ପାଇବା 128। ପୁନଶ୍ଚ ଏହାକୁ 2 ଦ୍ୱାରା ଭାଗ କଲେ ହେବ 64। 64କୁ 2 ଦ୍ୱାରା ଭାଗ କଲେ ପାଇବା 32। 32କୁ 2 ଦ୍ୱାରା ଭାଗ କଲେ ହେବ 16। 16କୁ 2 ଦ୍ୱାରା ଭାଗ କଲେ ପାଇବା 8। 8କୁ 2 ଦ୍ୱାରା ଭାଗ କଲେ ହେବ 4। 4କୁ 2 ଦ୍ୱାରା ଭାଗ କଲେ ହେବ 2। ଅର୍ଥାତ୍ 512କୁ ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ରୂପେ ପ୍ରକାଶ କଲେ ଏହା ନଅଟି 2ର ଗୁଣଫଳ ସଙ୍ଗେ ସମାନ। ଏହାକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କଲେ 2ର ଘାତ 9 ହେବ। ଏଠାରେ ଆଧାର 2 ଓ ଘାତାଙ୍କ 9 ଅଟେ। ଏହାକୁ ମଧ୍ୟ ଭିନ୍ନ ଆଧାର ବିଶିଷ୍ଟ ଘାତାଙ୍କ ରାଶିରେ ପ୍ରକାଶ କରିହେବ। ଏଠାରେ ଘାତ 9 ହୋଇଥିବାରୁ, ଅର୍ଥାତ୍ ଏହା ନଅଟି 2ର ଗୁଣଫଳ ହୋଇଥିବାରୁ, ତିନି ତିନୋଟି କରି ଗ୍ରୁପ୍ କଲେ ତିନୋଟି ଗ୍ରୁପ୍ ହେବ ଏବଂ ପ୍ରତ୍ୟେକ ଗ୍ରୁପ୍ର ଗୁଣଫଳ 2 ଦୁଗୁଣେ 4 ଦୁଗୁଣେ 8 ହେବ। ଅର୍ଥାତ୍ 512 ଯେ 8 ଗୁଣନ 8 ଗୁଣନ 8 ସମାନ 8ର ଘାତ 3 ହେବ। 343 କେବଳ 7 ଦ୍ୱାରା ବିଭାଜ୍ୟ ହୋଇଥିବାରୁ, ଅର୍ଥାତ୍ ଏହା ତିନୋଟି 7ର ଗୁଣଫଳ ସଙ୍ଗେ ସମାନ ହୋଇଥିବାରୁ, ଏହାକୁ ଘାତାଙ୍କୀୟ ରୂପରେ ପ୍ରକାଶ କଲେ 7 ଗୁଣନ 7 ଗୁଣନ 7 ସେ ସମାନ 7ର ଘାତ 3 ହେବ। ଏଠାରେ ଆଧାର 7 ଓ ଘାତାଙ୍କ 3। ପ୍ରଶ୍ନ ନମ୍ବର 3, ଘାତାଙ୍କୀୟ ରୂପରେ ପ୍ରକାଶ କର। ସମାଧାନ। ଗ, P into P into P equal to P to the power 3। ଏଠାରେ ପିକୁ ତିନି ଥର ଗୁଣନ କରାଯାଇଥିବାରୁ ଏହାର ଘାତ 3 ହେଲା। ଘ, ସେହିପରି ଭାବରେ ଏକୁ ଏଠାରେ ଚାରି ଥର ଗୁଣନ କରାଯାଇଥିବାରୁ ଏର ଘାତ 4 ହେବ। ପ୍ରଶ୍ନ ନମ୍ବର 4, ନିମ୍ନ ଘାତରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। କ, 4ର ଘାତ 3 ଓ 3ର ଘାତ 4। ଖ, 5ର ଘାତ 3 ଓ 3ର ଘାତ 5। ସମାଧାନ। 4ର ଘାତ 3 ସମାନ 4 ଗୁଣନ 4 ଗୁଣନ 4 ସମାନ 64। ସେହିପରି 3ର ଘାତ 4 ସମାନ 3 ଗୁଣନ 3, 3 ତିରି 9, ତିରି 27, ତିରି 81। 64 ଠାରୁ 81 ବଡ଼। ଏଣୁ ଏଠାରେ 4 ଘାତ 3 ଠାରୁ 3ର ଘାତ 4 ବଡ଼। ସେହିପରି 5ର ଘାତ 3 ଓ 3ର ଘାତ 5 ମଧ୍ୟରେ କିଏ ବଡ଼ ବର୍ତ୍ତମାନ ଜାଣିବା। 5ର ଘାତ 3, ଅର୍ଥାତ୍ 5କୁ ତିନି ଥର ଗୁଣିଲେ ହେବ 5 ପଞ୍ଚା 25, ପଞ୍ଚା 125। ସେହିପରି 3ର ଘାତ 5, ଅର୍ଥାତ୍ 3କୁ ପାଞ୍ଚ ଥର ଗୁଣିଲେ ହେବ 3 ତିରି 9, ତିରି 27, ତିରି 81, ତିରି 243। 125 ଠାରୁ 243 ବଡ଼। ଏଣୁ ଏଠାରେ 5ର ଘାତ 3 ଠାରୁ 3ର ଘାତ 5 ବଡ଼। ପ୍ରଶ୍ନ ନମ୍ବର 5, 648 ଓ 3600କୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପେ ପ୍ରକାଶ କର। ସମାଧାନ। ପ୍ରଥମେ 648ର ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ଗୁଣନୀୟକ ନିର୍ଣ୍ଣୟ କରିବା। ଏହାର ଏକକ ଅଙ୍କ 8 ହୋଇଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 648କୁ 2 ଦ୍ୱାରା ଭାଗ କଲେ ହେବ 324। ପୁନଶ୍ଚ ଏହାକୁ 2 ଦ୍ୱାରା ଭାଗ କଲେ ପାଇବା 162। ଏହାକୁ 2 ଦ୍ୱାରା ଭାଗ କଲେ ହେବ 81। ଏହା 2 ଦ୍ୱାରା ଅବିଭାଜ୍ୟ, ମାତ୍ର ଅଙ୍କ ଦ୍ୱୟର ସମଷ୍ଟି 9 3 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ଏହାକୁ 3 ଦ୍ୱାରା ଭାଗ କଲେ ହେବ 27। 27କୁ 3 ଦ୍ୱାରା ଭାଗ କଲେ ହେବ 9। 9କୁ 3 ଦ୍ୱାରା ଭାଗ କଲେ ହେବ 3। ଅର୍ଥାତ୍ 648କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ଏହା ତିନୋଟି ଦୁଇ ଓ ଚାରୋଟି ତିନିର ଗୁଣଫଳ ସଙ୍ଗେ ସମାନ ହେବ। ବର୍ତ୍ତମାନ ଏହାକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କଲେ ଦୁଇର ଘାତ ତିନି ଗୁଣନ ତିନି ଘାତ ଚାରି ହେବ। ସେହିପରି 3600କୁ ଉତ୍ପାଦକ ନିର୍ଣ୍ଣୟ ନ କରି ସାଧାରଣ ଗୁଣନୀୟକ ପ୍ରଣାଳୀରେ ସମାଧାନ କଲେ ହେବ 36 ଗୁଣନ 100 36 ଯେ ଛଅ ଗୁଣନ ଛଅ 100 ଯେ 10 ଗୁଣନ 10। ପୁନଶ୍ଚ ଏହାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ଛଅ ଯେ ଦୁଇ ଗୁଣନ ତିନି 10 ଯେ ଦୁଇ ଗୁଣନ ପାଞ୍ଚ ହେବ। ଉତ୍ପନ୍ନ ଗୁଣନୀୟକ ଗୁଡ଼ିକୁ ସଦୃଶ କ୍ରମରେ ସଜାଇ ଲେଖିଲେ ଏହା ଚାରୋଟି ଦୁଇ, ଦୁଇଟି ତିନି ଓ ଦୁଇଟି ପାଞ୍ଚର ଗୁଣଫଳ ହେବ। ବର୍ତ୍ତମାନ ଏହାକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କଲେ ଦୁଇର ଘାତ ଚାରି ଗୁଣନ ତିନିର ଘାତ ଦୁଇ ଗୁଣନ ପାଞ୍ଚର ଘାତ ଦୁଇ ହେବ।